ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଡାଇବେଟିସ୍ ରୋଗର କାରଣ, ଲକ୍ଷଣ ଓ ପ୍ରତିକାର ବିଷୟରେ ବତେଇବି। ଡାଇବେଟିସ୍ ବା ମଧୁମେହ ରୋଗ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ବିଶ୍ୱ ଜନସଂଖ୍ୟାର ପ୍ରାୟ 8% ଲୋକ ମଧୁମେହ ରୋଗରେ ପୀଡ଼ିତ। ଭାରତର ପ୍ରାୟ 80 ଲକ୍ଷ ଲୋକ ଏହି ରୋଗରେ ଆକ୍ରାନ୍ତ। ଏହି ରୋଗ ସାଧାରଣ ଲୋକଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇଛି, କାରଣ ମଧୁମେହ ଗୋଟିଏ ଏମିତି ରୋଗ ଯାହା ଏକାଧିକ ରୋଗକୁ ଜନ୍ମ ଦେଇଥାଏ, ଯଥା କିଡ଼ନୀ ରୋଗ, ହୃଦଘାତ, ଦୃଷ୍ଟିଶକ୍ତି ହରାଇବା ଏବଂ ସ୍ନାୟୁ ରୋଗ। କିନ୍ତୁ ଯଦି ଉଚିତ ସମୟରେ ଏହି ରୋଗକୁ ଚିହ୍ନଟ କରି ତାହାର ଉପଚାର କରାଯାଏ, ତେବେ ବହୁ ମାତ୍ରାରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ପ୍ରଥମେ ଆମେ ଜାଣିବା ଡାଇବେଟିସ୍ କ'ଣ। ଆମେ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ଅଧିକାଂଶ ଖାଦ୍ୟ ହଜମ ହେଲା ପରେ ଏହା ଗ୍ଲୁକୋଜରେ ପରିଣତ ହୋଇଥାଏ। ଗ୍ଲୁକୋଜ୍ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଖାଦ୍ୟ ଗ୍ଲୁକୋଜରେ ପରିଣତ ହେଲା ପରେ ଏହା ରକ୍ତରେ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ପାଖରେ ପହଞ୍ଚିଥାଏ। ଆମ ଶରୀରରେ ଥିବା ପାନକ୍ରିଆଜ୍ ଇନ୍ସୁଲିନ୍ ହରମୋନକୁ କ୍ଷରଣ କରିଥାଏ। ଏହି ଇନ୍ସୁଲିନ୍ ରକ୍ତରେ ପ୍ରବାହିତ ହେଉଥିବା ଗ୍ଲୁକୋଜକୁ କୋଷ ଭିତରକୁ ପ୍ରବେଶ କରାଇବା ପାଇଁ ସାହାଯ୍ୟ କରିଥାଏ। ଯଦି ଶରୀରରେ ଇନ୍ସୁଲିନ୍ ଉତ୍ପାଦନ ନ ହୁଏ, ତେବେ ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ିବାକୁ ଲାଗେ। ଏହାକୁ ଡାଇବେଟିସ୍ ବା ସୁଗର କୁହାଯାଏ। ରକ୍ତରେ ଏକ ନିର୍ଦ୍ଦିଷ୍ଟ ମାତ୍ରାରୁ ଅଧିକ ଗ୍ଲୁକୋଜ୍ ଥିଲେ ଏହାକୁ ଡାଇବେଟିସ୍ କୁହାଯାଏ। ଡାଇବେଟିସ୍ ହେଲେ ରକ୍ତରେ ଥିବା ଗ୍ଲୁକୋଜ୍ କୋଷ ଭିତରକୁ ଯାଇପାରେ ନାହିଁ, ଯାହାଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏବେ ଆମେ ଜାଣିବା ଡାଇବେଟିସ୍ କେତେ ପ୍ରକାରର। ଡାଇବେଟିସ୍ 2 ପ୍ରକାରର, ଯଥା ଟାଇପ୍ 1 ଏବଂ ଟାଇପ୍ 2। ଯଦି ପାନକ୍ରିଆସ୍ ଇନ୍ସୁଲିନ୍ ହରମୋନ୍ କ୍ଷରଣ କରିନପାରେ, ତେବେ ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ିବାକୁ ଲାଗେ। ଏହାକୁ ଟାଇପ୍ 1 ଡାଇବେଟିସ୍ କୁହାଯାଏ। ଟାଇପ୍ 1 ଡାଇବେଟିସ୍ ହେଲେ ପାନକ୍ରିଆସ୍ରେ ଇନ୍ସୁଲିନ୍ କ୍ଷରଣ କରୁଥିବା କୋଷଗୁଡ଼ିକ ନଷ୍ଟ ହୋଇଯାଏ। ଟାଇପ୍ 1 ଡାଇବେଟିସ୍ ଯେକୌଣସି ବୟସର ବ୍ୟକ୍ତି ଯଥା ଛୋଟ ପିଲା ଏବଂ ଯୁବକ ଯୁବତୀମାନଙ୍କୁ ମଧ୍ୟ ହୋଇପାରେ। ଟାଇପ୍ 1 ଡାଇବେଟିସ୍ ହେଲେ ରୋଗୀକୁ ବଞ୍ଚି ରହିବା ପାଇଁ ପ୍ରତିଦିନ ଇନ୍ସୁଲିନ୍ର ଇଞ୍ଜେକ୍ସନ୍ ନେବା ଜରୁରୀ ହୋଇଥାଏ। ଟାଇପ୍ 2 ଡାଇବେଟିସ୍ ହେଲେ ପାନକ୍ରିଆଜ୍ ଇନ୍ସୁଲିନ୍ କ୍ଷରଣ କରିଥାଏ, କିନ୍ତୁ ଶରୀରର କୋଷଗୁଡ଼ିକ ଏହି ଇନ୍ସୁଲିନ୍ର ଉପଯୋଗ କରିପାରେ ନାହିଁ, ଯାହାଦ୍ୱାରା ରକ୍ତରୁ ଗ୍ଲୁକୋଜ୍ କୋଷ ଭିତରକୁ ଯାଇପାରେ ନାହିଁ ଏବଂ ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ିବାକୁ ଲାଗେ। ଟାଇପ୍ 2 ଡାଇବେଟିସ୍ ସାଧାରଣତଃ ମଧ୍ୟବୟସ୍କ କିମ୍ବା ବୟସ୍କ ଲୋକଙ୍କୁ ହୋଇଥାଏ। ଏହି ପ୍ରକାର ଡାଇବେଟିସ୍ ଅଧିକାଂଶ ଲୋକଙ୍କଠାରେ ଦେଖାଯାଏ। ଟାଇପ୍ 2 ଡାଇବେଟିସ୍ ସାଧାରଣତଃ ଅତ୍ୟଧିକ ମୋଟା, ଉଚ୍ଚ ରକ୍ତଚାପ ଥିବା, ଶାରୀରିକ ପରିଶ୍ରମ କରୁନଥିବା ଏବଂ ଗୋଟିଏ ସ୍ଥାନରେ ବସି ରହୁଥିବା ଲୋକଙ୍କୁ ହୋଇଥାଏ। ଯଦି ଆପଣଙ୍କ ପରିବାରରେ ଆଗରୁ କାହାକୁ ଟାଇପ୍ 2 ଡାଇବେଟିସ୍ ଥାଏ, ତେବେ ଆପଣଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ଥାଏ। ଅତ୍ୟଧିକ କୋଲ୍ଡ ଡ୍ରିଙ୍କ୍ସ ବା ସିମ୍ପୁଲ୍ କାର୍ବୋହାଇଡ୍ରେଟ୍ ଯଥା ଚିନି, ଚକୋଲେଟ୍ସ ସେବନ ଯୋଗୁଁ ମଧ୍ୟ ଟାଇପ୍ 2 ଡାଇବେଟିସ୍ ହୋଇଥାଏ। ପ୍ରେଗନେନ୍ସି ସମୟରେ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଟାଇପ୍ 2 ଡାଇବେଟିସ୍ ହୋଇଥାଏ, କିନ୍ତୁ ଛୁଆ ଜନ୍ମ ହେଲା ପରେ ଏହା ଠିକ୍ ହୋଇଯାଇଥାଏ। ଟାଇପ୍ 2 ଡାଇବେଟିସ୍ରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ନିୟମିତ ବ୍ୟାୟାମ, ଶାରୀରିକ ପରିଶ୍ରମ, ଖାଦ୍ୟପେୟରେ ଅଙ୍କୁଶ ଲଗାଇ ଏହାକୁ ନିୟନ୍ତ୍ରଣରେ ରଖିପାରିବେ। ଏବେ ଆମେ ଜାଣିବା ଡାଇବେଟିସ୍ କେଉଁ ସବୁ ରୋଗକୁ ଜନ୍ମ ଦେଇଥାଏ। ଯଦି ଆପଣ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖୁନାହାନ୍ତି ଏବଂ ମନ ଇଚ୍ଛା ଖାଦ୍ୟ ଖାଉଛନ୍ତି, ତେବେ ଏହା ହୃଦଘାତ ଜନିତ ରୋଗ, ହାର୍ଟ ଆଟାକ୍, କିଡ଼ନୀ ରୋଗ, ଆଖିର ଦୃଷ୍ଟିଶକ୍ତି ହ୍ରାସ, ଦାନ୍ତ ଜନିତ ସମସ୍ୟା, ନର୍ଭ ଡ୍ୟାମେଜ୍ ଏବଂ ପାଦ ଜନିତ ରୋଗରେ ପଡ଼ିପାରନ୍ତି। ଆପଣଙ୍କୁ ଡାଇବେଟିସ୍ ହୋଇଛି କି ନାହିଁ ଏହା ରକ୍ତ ପରୀକ୍ଷା ଦ୍ୱାରା ହିଁ ଜଣାପଡ଼ିଥାଏ, କିନ୍ତୁ ଏମିତି କିଛି ଲକ୍ଷଣ ଥାଏ ଯାହାଦ୍ୱାରା ଆପଣ ଡାଇବେଟିସ୍ ରୋଗକୁ ଚିହ୍ନି ପାରିବେ। ଏବେ ଆମେ ଜାଣିବା ଡାଇବେଟିସ୍ ରୋଗର ଲକ୍ଷଣ ବିଷୟରେ। ବାରମ୍ବାର ପରିସ୍ରା ଲାଗିବା ମଧୁମେହ ରୋଗର ଏକ ଲକ୍ଷଣ। ଯଦି ରକ୍ତରେ ଗ୍ଲୁକୋଜର ପରିମାଣ ଅଧିକ ହୋଇଯାଏ, ତେବେ ବୃକକ୍ ଏହାକୁ ନିଷ୍କାସନ କରିବାକୁ ଚାହେଁ, ସେଇଥିପାଇଁ ବାରମ୍ବାର ପରିସ୍ରା ଲାଗିଥାଏ। ବାରମ୍ବାର ଶୋଷ ଲାଗିବା, ପାଟି ଶୁଖିଯିବା ମଧ୍ୟ ଏହି ରୋଗର ଲକ୍ଷଣ ହୋଇପାରେ। ଏକ୍ସରସାଇଜ୍ ଏବଂ ଡାଏଟିଂ ବିନା ଯଦି ଜଣଙ୍କର ଓଜନ ହଠାତ୍ ହ୍ରାସ ପାଏ, ତେବେ ଏହା ବି ଏକ ଲକ୍ଷଣ ହୋଇପାରେ। ବାରମ୍ବାର ଭୋକ କରିବା ମଧ୍ୟ ମଧୁମେହ ରୋଗର ଏକ ଲକ୍ଷଣ ଅଟେ। ହଠାତ୍ ଆପଣଙ୍କୁ ଅନୁଭବ ହେଉଛି ଯେ ଆଗ ଅପେକ୍ଷା ଅଧିକ ଭୋକ କରୁଛି ବା ଲଞ୍ଚ ଏବଂ ଡିନର୍ର 1-2 ଘଣ୍ଟା ପରେ ମଧ୍ୟ ଭୋକ କରୁଛି, ତାହେଲେ ଏହା ଡାଇବେଟିସ୍ର ଲକ୍ଷଣ ହୋଇପାରେ। ଯଦି ହଠାତ୍ ଆପଣଙ୍କ ଆଖିକୁ ଝାପ୍ସା ଝାପ୍ସା ଦିଶେ, ତେବେ ଏହା ମଧ୍ୟ ମଧୁମେହ ରୋଗର ଲକ୍ଷଣ ହୋଇପାରେ, କାରଣ ଏହା ଚକ୍ଷୁର ଝିଲ୍ଲି ଉପରେ ପ୍ରଭାବ ପକାଏ। ସେଥିପାଇଁ ଆଖିର ମାଂସପେଶୀ ଗୁଡ଼ିକ ଉପରେ ଅଧିକ ଚାପ ପଡ଼ିଥାଏ ଏବଂ ଝାପ୍ସା ଦିଶେ।
ପାଦର ତଳ ଅଂଶ ଝିମ୍ଝିମ୍ ହେବା ଏବଂ କଷ୍ଟ ଅନୁଭବ ହେବା, ଅତ୍ୟଧିକ ମୁଣ୍ଡବିନ୍ଧା, ଥକା ଏବଂ ଦୁର୍ବଳ ଲାଗିବା, କୌଣସି ସ୍ଥାନରେ ଇନଫେକ୍ସନ୍ ହେଲେ ସହଜରେ ଭଲ ନ ହେବା, ବିଭିନ୍ନ ପ୍ରକାରର ଇନଫେକ୍ସନ୍ ଯଥା ପରିସ୍ରାନଳୀ ଇନଫେକ୍ସନ୍, ଘା ନ ଶୁଖିବା ମଧ୍ୟ ମଧୁମେହ ରୋଗର ଲକ୍ଷଣ ହୋଇପାରେ। ଯଦି ଆପଣଙ୍କଠାରେ ଏହା ଭିତରୁ କୌଣସି ଲକ୍ଷଣ ଦେଖାଦିଏ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରି ଡାଇବେଟିସ୍ ଟେଷ୍ଟ କରିବା ଉଚିତ। ଆଉ କିଛି ଲକ୍ଷଣ ନଥାଇ ମଧ୍ୟ ଡାଇବେଟିସ୍ ରୋଗ ହୋଇପାରେ, ସେଥିପାଇଁ ବର୍ଷରେ ଥରେ ଡାଇବେଟିସ୍ ଟେଷ୍ଟ କରିବା ଉଚିତ। ବର୍ତ୍ତମାନ ଆମେ ଜାଣିବା ଡାଇବେଟିସ୍କୁ କିପରି ଘରୋଇ ଉପଚାର ଦ୍ୱାରା ଭଲ କରାଯାଇପାରିବ। ପ୍ରଥମ ଉପାୟଟି ହେଲା ମନ୍ଦାର ପତ୍ରର ସେବନ। ମନ୍ଦାର ପତ୍ରର ସେବନ ଡାଇବେଟିସ୍କୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହି ପତ୍ରର ବ୍ୟବହାର ବିଭିନ୍ନ ପ୍ରକାର ଔଷଧରେ ମଧ୍ୟ କରାଯାଇଥାଏ। ମନ୍ଦାର ପତ୍ରର ସେବନ କରିବା ପାଇଁ 10ଟା ମନ୍ଦାର ପତ୍ର ନେଇ ତାକୁ ଗ୍ରାଇଣ୍ଡର୍ରେ ଭଲସେ ଗ୍ରାଇଣ୍ଡ କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଗୋଟିଏ ଗ୍ଲାସ୍ ପାଣି ନେଇ ସେଥିରେ 3-4 ଚାମଚ ଏହି ପେଷ୍ଟ ମିଶାଇ ରାତି ସାରା ରଖିଦିଅନ୍ତୁ। ସକାଳେ ଖାଲି ପେଟରେ ଏହି ଡ୍ରିଙ୍କସର ସେବନ କରନ୍ତୁ। ମନ୍ଦାର ପତ୍ରରେ ଫେରୁଲିକ୍ ଏସିଡ୍ ଥାଏ, ଯାହା ଡାଇବେଟିସ୍ ରୋଗରେ ଭଲ ପରିଣାମ ଦେଖାଇଥାଏ। ଏହି ଉପଚାରର 10 ଦିନ ଭିତରେ ଆପଣଙ୍କ ଡାଇବେଟିସ୍ ନିୟନ୍ତ୍ରଣରେ ଆସିଯାଇଥାଏ। ଦ୍ୱିତୀୟ ଉପାୟଟି ହେଲା ସଜନା ପତ୍ର ଜୁସ୍ର ସେବନ। ସଜନା ପତ୍ରର ଜୁସ୍ ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରାକୃତିକ ଇନ୍ସୁଲିନ୍ ଭଳିଆ କାମ କରିଥାଏ। ଏହି ଜୁସ୍ ବନେଇବା ପାଇଁ ଗୋଟିଏ ଗ୍ଲାସ୍ ପାଣିରେ 2 ମୁଠା ସଜନା ପତ୍ର ମିଶାଇ ଗ୍ରାଇଣ୍ଡର୍ ସାହାଯ୍ୟରେ ଏହାର ଗୋଟିଏ ଜୁସ୍ ପ୍ରସ୍ତୁତ କରନ୍ତୁ। ଏହି ଜୁସ୍ର ସେବନ ସକାଳ ଏବଂ ସନ୍ଧ୍ୟାରେ ଖାଇବା ପୂର୍ବରୁ କରନ୍ତୁ। ଏହି ଜୁସ୍ର ସେବନର 1 ଘଣ୍ଟା ପର୍ଯ୍ୟନ୍ତ କୌଣସି ଔଷଧର ସେବନ କରନ୍ତୁ ନାହିଁ। ସଜନା ପତ୍ରରେ ଆସ୍କର୍ବିକ୍ ଏସିଡ୍ ଥାଏ, ଯାହା ଆମ ଶରୀରରେ ପ୍ରାକୃତିକ ଉପାୟରେ ଇନ୍ସୁଲିନ୍କୁ ବୃଦ୍ଧି କରିଥାଏ ଏବଂ ଏହି ଇନ୍ସୁଲିନ୍ ରକ୍ତରେ ଗ୍ଲୁକୋଜର ପରିମାଣ ହ୍ରାସ କରିଥାଏ। ସଜନା ଜୁସ୍ରେ ଫାଇବରର ପରିମାଣ ମଧ୍ୟ ଅଧିକ ରହିଥାଏ, ଯାହା ଆମ ମେଟାବଲିଜିମ୍କୁ ଭଲ କରିଥାଏ। ତୃତୀୟ ଉପାୟଟି ହେଲା ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ତେଜପତ୍ର, ବେଲପତ୍ର, ଜାମୁକୁଡ଼ି ମଞ୍ଜି ଏବଂ ମେଥିଦାନା ଲାଭଦାୟକ ହୋଇଥାଏ। ତେଣୁ ଏହି 4ଟି ଜିନିଷକୁ ମିଶାଇ ଏକ ଗୁଣ୍ଡ ପ୍ରସ୍ତୁତ କରି ଏହାର ସେବନ କଲେ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ଏହି ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଜାମୁକୋଳି ମଞ୍ଜି, ବେଲପତ୍ର, ମେଥିଦାନା ଏବଂ ତେଜପତ୍ରକୁ ଭଲସେ ଶୁଖାଇ ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ତାପରେ 100 ଗ୍ରାମ ଜାମୁକୋଳି ମଞ୍ଜି ପାଉଡ଼ର, 150 ଗ୍ରାମ ବେଲପତ୍ର ପାଉଡ଼ର, 50 ଗ୍ରାମ ତେଜପତ୍ର ପାଉଡ଼ର ଏବଂ 50 ଗ୍ରାମ ମେଥିଦାନା ପାଉଡ଼ର ମିଶାଇ ଏକ ଚୂରଣ ପ୍ରସ୍ତୁତ କରନ୍ତୁ। ଏହି ଚୂରଣର ସେବନ ପ୍ରତିଦିନ ଜଳଖିଆ କରିବାର 1 ଘଣ୍ଟା ପୂର୍ବରୁ ଉଷୁମ ପାଣି ସହିତ ମିଶାଇ କରନ୍ତୁ। ବେଲପତ୍ରରେ ଆଣ୍ଟିବାୟୋଟିକ୍ ଗୁଣ ରହିଥାଏ, ଯାହା ରକ୍ତରେ ସୁଗାରର ମାତ୍ରାକୁ କମ୍ କରିଥାଏ। ଜାମୁକୋଳିରେ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ଥାଏ ଏବଂ ଏଥିରେ ଅଧିକ ପରିମାଣରେ ଫାଇବର ମଧ୍ୟ ଥାଏ, ଯାହା ଡାଇବେଟିସ୍ରେ ବହୁତ ଫାଇଦା ପହଞ୍ଚାଇଥାଏ। ଏହି ଉପାୟ ବହୁତ ପୁରାତନ ଯୁଗରୁ ଡାଇବେଟିସ୍କୁ ଠିକ୍ କରିବା ପାଇଁ ଲୋକମାନଙ୍କ ଦ୍ୱାରା ବ୍ୟବହାର ହୋଇଆସିଛି। ଡାଇବେଟିସ୍ ରୋଗ ଶରୀରରେ ସୁଗାରର ମାତ୍ରା ବଢ଼ିବା ଯୋଗୁଁ ହୋଇଥାଏ, ତେଣୁ ଶରୀରର ଏହି ମିଠାପଣକୁ ଦୂର କରିବା ପାଇଁ ପିତା ଜିନିଷର ସେବନ କରିବା ଆବଶ୍ୟକ, କାରଣ ଏହା ବହୁତ ଶୀଘ୍ର ପରିଣାମ ଦେଖାଇଥାଏ। ତେଣୁ ଡାଇବେଟିସ୍ ରୋଗ ଦୂର କରିବା ପାଇଁ କଲରା, ନିମ୍ବ ପତ୍ର, ମେଥିଦାନା ଏବଂ ଆଲୋଭେରା ବହୁତ ଲାଭଦାୟକ ହୋଇଥାଏ। କଲରାରେ ଥିବା ପୋଷକ ତତ୍ତ୍ୱ ଆମ ଶରୀରରେ ବ୍ଲଡ୍ ସୁଗାର ଏବଂ ୟୁରିନ୍ ସୁଗାର ଉଭୟକୁ କମ୍ କରିଥାଏ, ତେଣୁ ପ୍ରତିଦିନ ଗୋଟିଏ ଗ୍ଲାସ୍ କଲରା ଜୁସ୍ ନିହାତି ପିଇବା ଆବଶ୍ୟକ। ଯଦି ଆପଣ କଲରା ଜୁସ୍ର ସେବନ କରିପାରୁନାହାନ୍ତି, ତେବେ ଆପଣ ଏହାର ମଞ୍ଜିର ପାଉଡ଼ର ସେବନ କରିପାରିବେ। ଏହା ବ୍ୟତୀତ ଆପଣ ଏହି ସମସ୍ତ ଜିନିଷକୁ ମିଶାଇ ଏକ ଗୁଣ୍ଡ ପ୍ରସ୍ତୁତ କରିପାରିବେ ଏବଂ ଏହାର ସେବନ ମଧ୍ୟ କରିପାରିବେ।
ଏହି ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର କଲରା ମଞ୍ଜି ଗୁଣ୍ଡ, ମେଥିଦାନା ଗୁଣ୍ଡ, ନିମ୍ବ ପତ୍ରର ଗୁଣ୍ଡ ଏବଂ ଆମ୍ଲାର ଗୁଣ୍ଡ। 2 ଚାମଚ ଆମ୍ଲା ପାଉଡ଼ର, 1 ଚାମଚ କଲରା ମଞ୍ଜି ପାଉଡ଼ର, 1 ଚାମଚ ମେଥିଦାନା ପାଉଡ଼ର ଏବଂ ଏଥିରେ 1/2 ଚାମଚ ନିମ୍ବ ପତ୍ର ଗୁଣ୍ଡ ମିଶାଇ ଏହାର ଏକ ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ଏହି ଚୂର୍ଣ୍ଣର ସେବନ ଦିନରେ ଥରେ ବା ଖାଲି ପେଟରେ ମଧ୍ୟ କରିପାରିବେ। ଏହି ଚୂର୍ଣ୍ଣକୁ ଉଷୁମ ପାଣି ସହିତ ମିଶାଇ ପିଇପାରିବେ। ଏହାର ସ୍ୱାଦ ବହୁତ ପିତା ହୋଇଥାଏ, ତେଣୁ ଏହାକୁ ଖାଇଲା ପରେ ଜିଭ ଉପରେ ଲେମ୍ବୁ ରଖିଲେ ପାଟି ଠିକ୍ ହୋଇଯାଇଥାଏ। ଏହା ଥିଲା ଡାଇବେଟିସ୍ ରୋଗର କାରଣ, ଲକ୍ଷଣ ଓ ପ୍ରତିକାର। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ତେବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି କିଛି ପ୍ରଶ୍ନ ଥାଏ ତେବେ କମେଣ୍ଟ କରି ଜଣାଇବେ। ଆଗକୁ ଏମିତି ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।